ନୟାଗଡ଼ ଜିଲ୍ଲା ଦେଉଳପଲ୍ଲି ଗାଁର ଏହି ବୁଢ଼ୀମା ଗାଁ ପାଇଁ ପାଲଟିଛନ୍ତି ନିଆର ଏକ ପରିଚୟ। ତାଙ୍କର ବୟସ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରାଇଛି। ଏହି ବୁଢ଼ୀମା ଭୌରି ନାୟକଙ୍କ ବୟସ 126 ବର୍ଷରେ ପହଞ୍ଚିଥିବା ବେଳେ ତାଙ୍କଠାରୁ ବୟସରେ ବଡ଼ ଆଉ କୌଣସି ବ୍ୟକ୍ତି ଗାଁରେ ଜୀବିତ ନାହାନ୍ତି। ବୟସର ପୂଜସିନା ତାଙ୍କ ମୁଣ୍ଡର କେଶକୁ ଧଳା କରିଦେଇଛି, ହେଲେ ଛୁଇଁପାରିନାହିଁ ତାଙ୍କର ସ୍ମରଣ ଶକ୍ତିକୁ। ବୟସର ଅପରାହ୍ନରେ ପହଞ୍ଚିଥିବା ସତ୍ତ୍ୱେ ସେ ବେଶ ସ୍ୱାଭାବିକ ଢଙ୍ଗରେ କରିପାରୁଛନ୍ତି ନିଜର ଦିନଚର୍ଯ୍ୟା। ତାଙ୍କ ସାନ ନାତୁଣୀ ବୋହୂ ସୁଜାତା ରାଉତ କୁହନ୍ତି, ମୋ ଜେଜେ ଶାଶୁ ଚାରି ପିଢ଼ିଙ୍କୁ ଦେଖିସାରିଲେଣି। ଏହି ବୟସରେ ସେ ନିଜେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜର ସବୁ କାମ କରିପାରୁଛନ୍ତି। ଖାଇବା ଟିକେ ବିଳମ୍ବ ହେଲେ ରୁଷନ୍ତି, ନାତୁଣୀ ବୋହୂ ଭାବେ ମୁଁ ତାଙ୍କୁ ଥଟାମଜା କରି ବୁଝାଇଥାଏ। ତାଙ୍କୁ ବର୍ତ୍ତମାନ 126 ପରେ ବୟସ ହେଲାଣି, ଆଉ ସିଏ ତାଙ୍କ ନିଜ କାମ ନିଜେ କରୁଛନ୍ତି। ତାଙ୍କ ଗାଧୁଆ ଖାଇବା ନିଜେ ବି ମୁଣ୍ଡ କୁଣ୍ଡଉଛନ୍ତି, ନିଜେ ଲୁଗା ପିନ୍ଧୁଛନ୍ତି, ବ୍ରସ୍ କରୁଛନ୍ତି ନିଜେ। ଆଉ ଖାଇବା ପିଇବା ଟିକେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମାନେ ରାଗିଯିବେ ସିଏ। ତାଙ୍କୁ ତେଣୁ ଆମେ ଠିକ୍ ଟାଇମ୍ରେ ଖାଇବାକୁ ଦେଉଛୁ, ଆଉ ରୋଷିବେ ନହେଲେ ସିଏ ପଳେଇବେ ରୋଷିକି। ତାଙ୍କୁ ଆମେ ନାତୁଣୀ ଭୋଉ ଯେହେତୁ, ତାଙ୍କୁ ଆମେ ପୁଣି ଆହୁରି ଗେଲ କରିକି ପୁଣି ତାଙ୍କୁ ଡାକିକି ଆହୁରି ବାଣ ମାରି କରିକି ତାଙ୍କୁ ଖାଇବାକୁ ଦେଉଛୁ। ପୁଅ, ନାତି, ଅଣନାତି ଓ ପଣନାତିଙ୍କ ଗହଣରେ ବିତୁଛି ବୁଢ଼ୀ ମାଆଙ୍କ ଦିନ। ଏବେ ବି ତାଙ୍କ ମୁଣ୍ଡରେ ମୁଖସ୍ଥ ହୋଇ ରହିଛି ଗପ ଆଉ ଢକ। ବୁଢ଼ୀ ମାଆଙ୍କଠାରୁ ଗପ ଶୁଣିବାର ଦୃଶ୍ୟ ପ୍ରାୟ ଆଉ ଦେଖିବାକୁ ମିଳୁନଥିବା ବେଳେ ଏଠାରେ ଏହି ବୁଢ଼ୀ ମାଆ ପାଲଟିଛନ୍ତି ବ୍ୟତିକ୍ରମ। ନାତି ନାତୁଣୀଙ୍କ ଅନୁରୋଧରେ ସେ ଖୋଲନ୍ତି ତାଙ୍କର କାହାଣୀ ପଡ଼ି। ତାଙ୍କର ଜଣେ ପଡ଼ୋଶୀ ନାତି ସୁବ୍ରତ କୁହନ୍ତି, ଜେଜେମାଙ୍କ ସହିତ ଆମେ ଥଟା ମଜା କରୁ। ସନ୍ତୋଷ ନାହକ କୁହନ୍ତି, ଆମ ଗାଁରେ ଏତେ ଲମ୍ବା ସମୟ ବଞ୍ଚିବାରେ ଏହି ମାଆ ସବୁଠୁ ଆଗରେ। ଗାଁର ଜଣେ ବୈଷାଧିକ ବ୍ୟକ୍ତି କୁହନ୍ତି, ଆମେ ତାଙ୍କଠାରୁ ସାନ ହୋଇ ଚାଲିବାକୁ ଅକ୍ଷମ ହେଉଥିବା ବେଳେ ସେ ନିଜେ ନିଜର ନିତ୍ୟକର୍ମ କରିପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ବିଗତ ବହୁତ ଦିନ ଆଗରୁ ଆମେ ପୁରୁଣା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପାଉନାହେଁ, କିନ୍ତୁ ଆମ ଗାଁରେ ଏଇ ଦେଉଳପଲ୍ଲୀରେ ଆମର ଏକ ବୃଦ୍ଧା ମାଆ ବଞ୍ଚିଛନ୍ତି, ଯାହାଙ୍କ ବୟସ ପାଖାପାଖି 120-125 ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସିଏ ନିଜେ ଖାଇବା ପିଇବା କରିପାରୁଛନ୍ତି, ନିଜେ ଚାଲିପାରୁଛନ୍ତି, ନିଜେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଯାଇପାରୁଛନ୍ତି, ନିଜର କାର୍ଯ୍ୟ ନିଜେ ସିଏ ତୁଲାଇ ପାରୁଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇଭଳିଆ ବ୍ୟକ୍ତିଙ୍କୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚାଇ ରଖିଛନ୍ତି, ଆଉ ଦେଉଳପଲ୍ଲୀ ଗ୍ରାମରେ ଆଉ କୌଣସି ବି ବୟୋଜ୍ୟେଷ୍ଠ ବ୍ୟକ୍ତି ନାହାନ୍ତି। ସେ ଆମର ଜେଜେମା ହେଲେ ବି ବୟସରୁ ବଡ଼ ହେଲେ ବି ଆମେ ତାଙ୍କ ସହିତ ଥଟା ମଜା କରୁ, ଢଗଳମାଳି ଗପ ଶୁଣାନ୍ତି, ସନ୍ଧ୍ୟାବେଳେ ବସିକି ଆମେ ତାଙ୍କ ସାଙ୍ଗରେ ଗପ ମଜା କରୁ, ଆମ ସାଙ୍ଗରେ ବି ସିଏ ପିଲା ଭଳିଆ ଲାଗନ୍ତି, ଆମକୁ ଏଠି ବହୁତ ଖୁସି ଲାଗେ। ଲମ୍ବା ସମୟର ଆୟୁଷ ପାଇ ଚଳଚଞ୍ଚଳ ଥିବା ଏହି ବୁଢ଼ୀ ମା ଏବେ ଦେଉଳପଲ୍ଲି ଗାଁରେ ଅନେକଙ୍କ ପାଇଁ ପାଲଟିଛନ୍ତି ଦୃଷ୍ଟାନ୍ତ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।